ସ୍ୱାଗତ। ରାଜ୍ୟର କରୋନା କଟକଣାକୁ ଆଖି ଆଗରେ ରଖି ନିୟମ ଅନୁଯାୟୀ ପାଳିଲେ ପାଞ୍ଚ ପାଳି ମା ଖୁଦୁରୁକୁଣୀ ଓଷା। କଥାରେ ଅଛି, 12 ମାସରେ 13 ଓଷା ଭିତରୁ କୁଆଁରୀ ଝିଅମାନଙ୍କ ପାଇଁ ଏହି ଓଷା ଅନ୍ୟତମ। ବିଶେଷ କରି ଏହି ଓଷାକୁ କୁଆଁରୀ ଝିଅମାନେ ଭାଇର ଶୁଭ ମାନସି ସେମାନଙ୍କ ବେପାର ବାଣିଜ୍ୟ କରିବା ସାଙ୍ଗକୁ ଭଉଣୀର ପ୍ରତ୍ୟେକ ବିପଦ ଆପଦରେ ଛିଡ଼ା ହୋଇପାରିବେ ବୋଲି ବିଶ୍ୱାସ କରିଥାନ୍ତି। ଏମିତି ବି ପୁରାଣରେ ବର୍ଣ୍ଣିତ ତପଇ ବୋଲି ଜଣେ ସାଧବ କନ୍ୟା ଥିଲେ ଆଉ ସାତ ଭାଇଙ୍କ ଗେହ୍ଲା ଭଉଣୀ ଥିଲେ। ବହୁ ଗେଲ ବସରରେ ବଢୁଥିଲେ। ପିତାମାତା ଆରପାରିକୁ ଚାଲିଗଲା ପରେ ସାତ ଭାଇମାନେ ଭାଉଜମାନଙ୍କ ପାଖରେ ଛାଡ଼ି ବେପାର ବାଣିଜ୍ୟ କରିବା ପାଇଁ ସାତ ଦରିଆ ପାରି ହୋଇ ଯିବା ପରେ ବିଧବା ବ୍ରାହ୍ମଣୀଙ୍କ କଥାରେ ପଡ଼ି ତପଇକୁ ବହୁ କଷ୍ଟ ଦେବା ସାଙ୍ଗକୁ ବନସ୍ତରେ ଛେଳି ଜଗାଇଥିଲେ। ଭାଉଜମାନଙ୍କ ଅତ୍ୟାଚାର ସହି ନପାରି ମା ଖୁଦୁରୁକୁଣୀକୁ ସ୍ମରଣ କରି ଖୁଦ ଭଜା ଭୋଗ ଲଗାଇ ଭାଇମାନଙ୍କୁ ଫେରି ଆସିବା ପାଇଁ ମାନସିକ କରିଥିଲେ। ତେବେ ମା ଖୁଦୁରୁକୁଣୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ତାର ସାତ ଭାଇମାନଙ୍କୁ ଫେରାଇ ଆଣି ତାଙ୍କ ସହ ଭେଟ କରିବାରୁ ଭଉଣୀଠାରୁ ସବୁ କଥା ଶୁଣି ଭାଉଜମାନଙ୍କୁ ଦଣ୍ଡ ଦେଇଥିଲେ। ସେଇଦିନଠାରୁ ଓଡ଼ିଆ ଘରର କୁଆଁରୀ ଝିଅମାନେ ମା ଖୁଦୁରୁକୁଣୀ ଓଷା କରି ଆସୁଥିବା ବେଳେ ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତର ରଘୁନାଥପୁର ଗ୍ରାମରେ ପ୍ରିୟଙ୍କା ମଲ୍ଲିକ ଓ ସରସ୍ୱତୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ନିରୁପମା, ପ୍ରିୟଙ୍କା, ଜାନି, ଚିନୁ, ପିନୁ, ସୋନମ, ଶିବାନୀ, ରାନୁ, ସୁଶ୍ରୀ, ଲିସା, ପ୍ରିୟା, ମାନସୀ, ଲଳିତା ଓ ଲୋପାଙ୍କ ମିଳିତ ସହଯୋଗରେ ପାଞ୍ଚ ପାଳି ଓଷା ମାନସିକ କରି ପ୍ରତ୍ୟେକ ରବିବାର ଭୋରୁ ଉଠି ବିଭିନ୍ନ ଫୁଲ ତୋଳି ସକାଳ ସମୟରେ ବ୍ରାହ୍ମଣୀ ନଦୀରେ ସ୍ନାନ କରି ନଦୀ ପଠାରେ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ। ଦିନଯାକ ଉପାସରେ ରହି ସନ୍ଧ୍ୟା ସମୟରେ ପ୍ରତ୍ୟେକ ଝିଅମାନେ ଏକାଠି ହୋଇ ପୂଜା ମଣ୍ଡପ ପାଖରେ ବିଭିନ୍ନ ଫୁଲରେ ମାଙ୍କୁ ସଜାଇ ତାଙ୍କ ବହି ପଢ଼ିବା ସାଙ୍ଗକୁ ନିଜ ନିଜର ମାନସିକ ଜଣାଇଥିଲେ। ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ମହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କରେ ସୋଇ, ସାଧବ ଫେରିଲା ବସିଲା ଯାଇ ରତ୍ନ ଖଟ। ପୂଜା ଭାଇ ଛିଡ଼ା ହେଇଛି ଏଟା କିଏ? କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ, ବଢାଇ ଦେବୀ ଭାଙ୍ଗିଥିଲେ, ବଜାଇ ଦେବୀ ହଜିଥିଲେ, ଧୋବଣୀ ଧୋବାନ ଖଟିଲା, ତାମ୍ବୁଳି ପାନ କିନ ଦେଲା, ଗଭା କିନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି, ତତେ କି ବିଭା କରାଇବା, କାହିଁକି ରୁଷି ଅଛୁ ଅବା। ଅଳକାପୁରକୁ ସମାନ ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି, ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। କୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି, ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ମାତ୍ର ଗତକାଲି ଶେଷ ରବିବାରକୁ ମାଙ୍କର ଭଲ ଭାବରେ ପୂଜା କରିବାକୁ ଇଚ୍ଛା କରିଥିଲେ ମଧ୍ୟ ପ୍ରଳୟଙ୍କାରୀ ବନ୍ୟା ଜଳ ସବୁ ଧୋଇ ନେଇ ସଫା କରିଦେଇଥିଲା। ଏହି କୁଆଁରୀମାନଙ୍କର ପୂଜା ମଣ୍ଡପକୁ ତଥାପି ହାରି ନ ଯାଇ ମନରେ ଭକ୍ତି ରଖି ବନ୍ୟା ଜଳରେ ରହି ମଧ୍ୟ ଶେଷ କରିଥିଲେ ଏହି ପାଞ୍ଚ ପାଳି ଓଷା। ଶେଷରେ ଆଜି ସନ୍ଧ୍ୟାରେ ଝିଅମାନେ ଏକାଠି ହୋଇ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଥାଇ ମଧ୍ୟ ଶେଷରେ ମାଙ୍କ ପ୍ରତିମାକୁ ବ୍ରାହ୍ମଣୀ ନଦୀରେ ବିସର୍ଜନ ଦେଇଥିଲେ। ଯାଜପୁରରୁ ନିରୁପମାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା।